ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପ୍ରମୁଖ ଶୈବପୀଠ ଖଗଡ଼େଶ୍ୱରଙ୍କ ସମେତ ବିଭିନ୍ନ ଶୈବପୀଠରେ ଆଜି ଚଡ଼କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶୈବପୀଠଗୁଡ଼ିକରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ତେବେ ଖଗଡ଼େଶ୍ୱର ପୀଠରେ 13 ଦିନ ଧରି ବ୍ରତ ଧାରଣ କରିଥିବା ବ୍ରତଧାରୀମାନେ ଆଜି ଅପରାହ୍ନରେ ଏକ ବିଶାଳ ଶୋଭାଯାତ୍ରାରେ 13 ଭକ୍ତଙ୍କ ସହିତ ମଧୁପୁରାସ୍ଥିତ ହାକାଣ୍ଡ ପୋଖରୀକୁ ଯାଇଥିଲେ। ଆଉ ପରମ୍ପରା ଅନୁଯାୟୀ ଏହି ଭକ୍ତମାନେ ମାଳଚନ୍ଦିନୀ ହେବା ପରେ ଦେବଦେବ ମହାଦେବଙ୍କ ନିକଟରେ ନିଜର ମାନସିକ କରିଥିଲେ। ସେପଟେ ଏହି ଦିନରେ ନିଜ ଶରୀରକୁ କଷ୍ଟ ଦେଇ ଶିବଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସରେ ବହୁ ଭକ୍ତମାନେ ନିଜ ଦେହକୁ ଲୁହାକଣ୍ଟା ଛୁଞ୍ଚି ଏବଂ ବେଲୁନ୍ ଫୁଡ଼ି ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏଥିସହିତ ଶତାଧିକ ମହିଳା ଭକ୍ତମାନେ ମୁଣ୍ଡରେ ଧୂଣାସର ମୁଣ୍ଡାଇ ଏକ ପଟୁଆରରେ ମନ୍ଦିର ପର୍ଯ୍ୟନ୍ତ ଆସି ବେଢ଼ା ପରିକ୍ରମା କରିଥିଲେ। ଯାହାକି ଦୀର୍ଘ 13 ଦିନ ଧରି ଚାଲିଥିବା ଏହି ପର୍ବର ଉଦ୍ଯାପନ ଉତ୍ସବରେ ଭକ୍ତଙ୍କ ସମେତ ସାଧାରଣ ଦର୍ଶକ ମଧ୍ୟ ମହାଦେବଙ୍କ ନିକଟରେ ନିଜର ଶୁଭ ମନାସିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା। ସେହିପରି ଜଗାଇର ନାଭଡ଼େଶ୍ୱର ମନ୍ଦିର ଓ ନିଖିରେଶ୍ୱରଙ୍କ ପୀଠରେ ଚଳିତ ବର୍ଷ 3000ରୁ ଅଧିକ ଭକ୍ତମାନେ ବ୍ରତ ଧାରଣ କରିଥିଲେ। ଅନ୍ୟପଟେ ଏହି 2 ପୀଠ ସମେତ କୁଶୁଡ଼ିହା, ଦେଉଳା ଓ ଚାନ୍ଦମଣି ପ୍ରଭୃତି ଶୈବପୀଠରେ ଚଡ଼କ ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ତେଣୁ ବାଲିଆପାଳ ପୁଲିସ୍ ଓ ଜାମ୍ମୁକୁଣ୍ଡା ଫାଣ୍ଡି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ୍ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।